ଦେଖନ୍ତୁ, ବ୍ରହ୍ମପୁର ହେଉଛି ଗୋଟେ ଏମିତି ସହର, ଯୋଉ ସହରରେ ବ୍ରହ୍ମପୁରରେ ଯୋଉ ଦୁଇ ଚାରୋଟି ପାର୍କ ଅଛି, ସେ ପାର୍କରେ ଏଣ୍ଟ୍ରି ଫିଜ୍ ନିଆଯାଏ। ଆପଣ ଦେଖିବେ, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ପୁରୀ, ଯେତେ ପାର୍କ ଅଛି ସମଗ୍ର ଓଡ଼ିଶାରେ, କୌଣସି ଗୋଟେ ପାର୍କରେ ଫିଜ୍ ନେବା ସିଷ୍ଟମ ନାହିଁ। ଏ ସହରରେ ସେ ସିଷ୍ଟମ ବିଜୁ ଜନତା ଦଳର ନେତାମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ଲାଗୁ କରିଛନ୍ତି। ଏବଂ ବ୍ରହ୍ମପୁର ସୀମାନ୍ତରେ ଯୋଉ ଗୋଟେ ବହୁ ପ୍ରତୀକ୍ଷିତ ରକ୍ ଗାର୍ଡେନ ବୋଲି ଏକ ପାର୍କ ନିକଟ ଭବିଷ୍ୟତରେ ସେମାନେ ଉଦ୍ଘାଟନ କଲେ, ତାର ଫିଜ୍, ଏଣ୍ଟ୍ରି ଫିଜ୍ ଠୁ ଆରମ୍ଭ କରି ସେଠି ଯୋଉ କିଛି ଲାଇଟିଂ ବ୍ୟବସ୍ଥା କରିଛନ୍ତି, ସେ ସବୁ ଯଦି ବୁଲାବୁଲି କରାଯିବ, ତେବେ 180 ଟଙ୍କା ମୁଣ୍ଡ ପିଛା ଖର୍ଚ୍ଚ ହେଉଛି। ଅତଏବ କହିବାକୁ ଗଲେ 180 ଟଙ୍କା ଜଣେ ବ୍ୟକ୍ତି ଗୋଟେ ପାର୍କ ବୁଲିବା ପାଇଁ ଯଦି ଖର୍ଚ୍ଚ କରିବ, ସିଏ ସେଇଠି କାହିଁକି ଯିବ? ଏବଂ ଆପଣ ଆଜି ଦେଖନ୍ତୁ, ସେ ପାର୍କରେ 3-4 ମାସ ତଳେ ଯେତେ ପରସେଣ୍ଟେଜ ଲୋକ ଯାଉଥିଲେ, ବର୍ତ୍ତମାନ ପାଖାପାଖି ବେସରକାରୀ ଭାବରେ ଆମ ପାଖରେ ଯୋଉ ତଥ୍ୟ ଅଛି, 70 ଭାଗ ଲୋକ କମିଗଲେଣି। ଅତଏବ ଆମର କହିବାର କଥା, ପ୍ରଥମ କଥା ହଉଛି, ବ୍ରହ୍ମପୁର ସହରରେ ଯୋଉ ସାଧାରଣ ପାର୍କ ଗୁଡ଼ିକ ଅଛି, ତାକୁ ଟ୍ୟାକ୍ସ ଫିଜ୍ କରାଯାଉ, ଫ୍ରି କରାଯାଉ ଏବଂ ଯୋଉ ରକ୍ ଗାର୍ଡେନ, ତାଙ୍କୁ ମିନିମମ୍ ଫିଜ୍ ନିଆଯାଉ, ଯାହା ଫଳରେ ସେ ଯୋଉ ପାର୍କ ଏବଂ ରକ୍ ଗାର୍ଡେନର ଯୋଉ ତିଆରି କରିବାର ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସାଧିତ ହବ।